રેકોર્ડિંગ સ્ટાર્ટ થયેલા અરે બીજું તો મેં ધરતો તો ଅଭିଜ୍ଞ ରେକର୍ଡିଂ କରୁଛ ସୁର ବସ ଫଟୋଟା ଅଟୁଛି ସାଙ୍ଗେ ବସ ନା ବସ ମୁଁ ଉଠେଇ ସାରେ ତାପରେ ତମେ ଉଠେ ମୁଁ ଉଠେଇ ସାରେ ତାପରେ ତମେ ଉଠେ ତୋ ଥର ନାହିଁ ମିଠା ଅଛି ତ ଏ ପିଲେ ଇଆଡ଼େ ସମସ୍ତେ ଦେଖ ପାଣି କାନ୍ଥୁ ଉଠୁଛି ନା ସିଆଡେ ନାଇଁ ପାଣି କାନ୍ଥକୁ ନାଇଁ ବାହାରେ ବସିଛି ମୁଁ ଜଳଖିଆ ଚାଲିଛି ଗାଁ ଯେ ଗୋଟେ ପଟେ ବସିଲନି ଫୁଟୁ ଗୋଟା ପିଲା ଗୋଟେ ପଟେ